ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆଜି ଗୋଟେ ନୂଆ ଜାଗାକୁ ଆମେ ବୁଲିବାକୁ ଯାଇଛୁ। ଇଏ ହେଉଛି ବାଙ୍ଗାଲୋରରେ ପଡ଼ିବ, 25 କିଲୋମିଟର ଦୂରରେ ଅଛି। ବାଙ୍ଗାଲୋର ଟୁ କର୍ଣ୍ଣାଟକ 25 କିଲୋମିଟର ଦୂରରେ ଅଛି ଚିକ୍କା ତିରୁପତି। ମନ୍ଦିରର ନାଁ ହେଉଛି ଚିକ୍କା ତିରୁପତି। ଆମେ ଯାଇକି ବହୁତ ବୁଲିକି ଏନ୍ଜୟ କରିକି ଆସିଲୁ। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ମନ୍ଦିରଟା କେତେ ଲୁକ୍ ଦେଉଛି ଆଉ ବଢ଼ିଆ ବି ଦେଖା ହେଉଛି। ଆଉ ଆପଣମାନେ ଯାଇକି ଏଇ ଜାଗାକୁ ଯାଇକି ବୁଲିକି ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଯାଇନଥିବେ କି ଜାଣିନାହାନ୍ତି ମନ୍ଦିର ବାବଦରେ, ତ ଆପଣ ଲୋକେସନ୍ କହିଲେ ବି ମୁଁ ଲୋକେସନ୍ ବି ଦେଇପାରିବି। କମେଣ୍ଟ ମାଧ୍ୟମରେ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଲୋକେସନ୍ ଦେଇପାରିବି। ଆମ ତିରୁପତି ମନ୍ଦିରରେ ଯେଉଁ ତିରୁପତି ଅଛି, ତାର ଇଏ ଛୋଟ ମୂର୍ତ୍ତିଟା। ସେଥିପାଇଁ ଆକୁ ବାଙ୍ଗାଲୋରରେ କହୁଛନ୍ତି କି ଚିକ୍କା ତିରୁପତି। ସେଥିପାଇଁ ୟାର ନାଁ ହେଉଛି ଚିକ୍କା ତିରୁପତି। ମୁଁ ବି ଏ ମନ୍ଦିରକୁ ଯାଇକି ଏନ୍ଜୟ କରିକି ଆସିଲି। ଆପଣମାନେ ଯାଇକି ବି ଏନ୍ଜୟ କରିକି ଆସନ୍ତୁ। ଆଉ ଆମର ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଟ୍ରାଭେଲ୍ ବ୍ଲଗ୍। ମୋ ଆଇଡ଼ି ନାଁ ହେଉଛି ରାଜକିଶୋର ଦାସ ଅଫିସିଆଲ୍ ବ୍ଲଗ୍।